করলা ভাজা আমি না করলা ভাজা করলা ভাজা করব কলা রাখি आउ इटा देखुन सखालर काम सब निपटे करी इटा जाइलु आम गाधी बन के गाधी गुधा कर आसलू इटा कपड़ा लता सुखे आउ बर्षा होतुला बर्षा टिके बेर फेर छाड़ला बगिर हो आउ हेनते ही तो बर्षा बर्षिलान पाँच दिन हो गलान हेनते ही बर्षा बर्षुचे जेनटा कि बुरुभार बुरुभार पेन बर्षुचे केते बेले बेसी स्पीड बर्षि नौचे तो केते बेले कम बर्षुचे केते बेले जह बर्षुचे केते बेले फटके नौचे तो हेन्ता करुचे इटा पाँच दिन हेलान इटा लघुचाप धोइतिला ना बर्षा से हेन्ता बर्षा बर्षुचे तो टिके बाइर फटकला बगिर होता तो से मुझे कपड़ा लता कि बाहर दिन आसी ओल हेले उड़ी थी बोलकर इटा बाहर दे नौछे टाइम होता न 9:30 बजे थी न आईटा प्राय लेट हो जाए पूरा गाधी कर आसुन आसुन तो मुझे कपड़ा लता टी सुखई देसी हेलो फ्रेंड्स गुड मॉर्निंग जय माँ समली बड़ मान को मोर जुहार सान मान को मोदी सारा आज हम आउ घर जा मुई संजु स्वागत कर आमर चेना समस्ती ब्लग बाग फैमिली की आप मैंने चिंता अच्छा आशा करते समस्ते सकाल सब काम सारी कर फिर पैन बर्षा ही गलान देख दिशु जी दिशु क्या दिशुजे देख सी पेन बर्षा हेलान कपड़ा लता जी सुखे अलग आड़ पखल खेबा लगे आम भाजुँ मजा तो आज गोटे सुखे साकर लगे सभी ଆଉଟା ଦେଖୁନ୍ ପେନ୍ ବର୍ଷା ହଉଥିଲା ଆଉ ବାପା ଯେତେବେଳେ କେତକି ଆଣିଛନ୍ ଭାଜି ଶାଗ ଆଉ ଜହ୍ନି ଆଉ ଝୁଲେଟ୍ କର୍ଲା କରି ଆଣିଛନ୍ ତୁନ୍ ଶାଗ ଆଉ କେଙ୍କାଟା କରି ଆଣିଥିଲି ବନେଗୁଡ଼ା ତୁନ୍ ଶାଗ ହେଟା କୁଲାରେ ହେତ୍କି ଅଛେ ତ ଏଇଟା ମୁଇଁ ଭାଜି ଶାଗକେ ବାଛି ନେସି ବୋଲି ଆଉ ଏଇଟା ଭାଞ୍ଜି ଯାଇଛନ୍ ନା ଟାଳୁ ପଖାଲ ଖେମା ବୋଇଲି ଆଉ ଏତେ ବର୍ଷା ଯେତେ ବର୍ଷା ହଉଥିଲେ ବି ନେଇକେ ପଲେ ଆସନ୍ ଆରି ଖୁନି ଘରକେ ଖାଲି ତିନିଟା ଇଆଡ଼ ସିଆଡ଼ ହଉଛନ୍ ନ ତ ଏନ ଭାତ ଖେମା ବୋଇଲି ଭାତ ଖେମା ବୋଇଲି ବେଲେ ର ଖେମା ଭଜା ତ ବସେଇ ନେଇଛେ ହଉ ଖେମା ବୋଇଲି ବେଲେ ହଁ ବୋଇଲି ଆଉ ତିନିଟା ବସିଛନ୍ ତ ମୋର ସାଙ୍ଗେ ଶାଗ ବାଛି ଲାଗ୍ବ କେଁ ବୋଲଛନ୍ ଯେଟା ନାଇଁ ବୋଲଛନ୍ ଆମେ ଖେଲ୍ମୁ ବୋଲଛନ୍ ତ ନାଇଁ ଛୁଆକୁ ତାର୍ ମାନେ କବାର ବର୍ଗିବାର ଥୋଡ଼ି ଆଜ୍ଞା ତାହାକୁ ହେନ୍ତା ବୋଲିକରି ଏନ କହୁଛେ ଯେ ହଁ ବୋଲଛନ୍ ଜଣେ ଏଟା ପୁତଲି ଖେଲୁଛେ ଆଉ ଜଣେ ଇଆଡ଼େ ହେପି ତୁନ୍ ଘାଟୁଛେ ଆଉ ଭାଞ୍ଜି ବସିଛନ୍ ତ ଏନ ତୁନ୍ ହେଇଯିବା କି ତିନି ଜଣକୁ ତିନି ବହୁନିକୁ ଦେଇ ନେସି ଭାତ ଖାଏସନ୍ ଆଉ ପଖାଲ ଭାତ ଖାଏମୁ ବୋଇଲେ ଚଟ୍ ପଖାଲେ ପଖାଲ ଭାତ ଖାଏମୁ ବୋଇଲେ ବୋଲେ ଠିକ୍ ଅଛେ ଖାଇବ ବୋଇଲି ଆଉ ଏଇଟା ତୁନ୍ ହନ୍ ହନୁ ବାଛି ପକାଲି ଆଉ ତାକେ ନା କରବୁ ଏଇଟା ନା ନା କରବୁ ବୋଇଲି ହଁ ବୋଇଲେ ଜଣେ ପଲେଇ ଆସିଲେ କି ଫେର୍ ଜଣେ ଉଠିକରି ସେନ୍କେ ଯାଉଛି ହେଲାନ କେ ଖାଏମୁ ବୋଲିକରି ତ ଏଇଟା ଭାଞ୍ଜି ଗଲି ହେପି ଘାଣ୍ଟୁ ଥିଲା ତାପରେ ଭାଞ୍ଜି ଫେର୍ ଏଇଟା ଗଲି ଫେର୍ ହେପି ଗଲା ଆଉ ତାପରେ ହେଟା କର୍ଲା ଭାଜମା ଖାଇବ କାଁ ବୋଲିକି ପଚାରୁଛେଁ ବେଲେ ନାଇଁ ଖାଉ ଆମେ କର୍ଲା ଭଜା ପିତା ଲାଗ୍ସି ବୋଲୁଛନ୍ ତ ଖାଏସନ୍ ଖାଇବାରଟା ଇଟା ତେଲ ତ ଭାଜି ନେଲେ ନି କେଁ ସେନ୍ତା କୁରୁମ୍ କୁରୁମ୍ କଲା ବୋଲି କଲେ ହେନ୍ତା କଲେ ଖାଇ ଦେସନ୍ ପାଞ୍ଚ ସାତ ଫଡ଼ା ଲେଖା ଆଉ ପିତା ଜିନିଷ୍ ଖାଏସନ୍ ଖାଇବାରଟା ଯେ ବାକି ସେ ଭୁଇଲିମ୍ ବେଲେ ବି ଆପଣମାନେ ଜାଣୁଥିବେ କି ନା ଜାଣୁଥିବେ ଯେ କହି ନାଇପାରେ ସେଟା ବି ପିଇ ନେସନ୍ ପୁରା ଗ୍ଲାସ୍ ଗ୍ଲାସ୍ ପିଇ ଦେସନ୍ ଆଉ ହେଟା ତୁନ୍ ଏଜେ ନା ଖାଉ ବୋଲଛନ୍ ତ ଜହ୍ନି ଭାଜି ନେବ ଜହ୍ନି ଭଲ ଲାଗ୍ସି ବୋଲିକରି ଏଇନ ମୋତେ କହୁଥିଲେ ତିନିଟା ତ ଠିକ୍ ଅଛେ ଭାଜି ନେମି ଜହ୍ନି ଭାଜି ନେମି ଶାଗରେ ନେମି କର୍ଲା ଭାଜି ନେମି ବୋଇଲି ଯେ ଦହି ଫେର୍ କରିଦେବ ଏକା ବୋଲଛନ୍ ଯେ ହେଟା ହଁ ଦହି ବି କରିନେମି ବୋଇଲି ବେଲେ ଭାଞ୍ଜି ବୋଇଲେ ମୁଇଁ ଦହି ନା ଖାଏ ବୋଲୁଥିଲି ତ
ନାଇଁ ଖୁଅ ବେଲେ ତୁମର୍ ଲାଗି କାଣା କରିଦେମି ବୋଇଲି ଯେ ମୁଇଁ ଫଲ୍ ଚିଟ୍କିମି ଫଲ୍ ତୁ ଖାଇସି ବୋଲି ଫଲ୍ ବେଲେ ସେଇଟା ଆପଣମାନେ ଯେମିତିବି ଗୋଟେ ଭିଡ଼ିଓରେ ଲେଖି ଦେଇଥିଲି ତ ମୋର ଇନ ନନା ଶାଶୁ ନା ଆସି ତ ମୁଇଁ ସେଥିର୍ଲାଗି ନା ନାଇଁ ଧରବାର୍ ସେ ଚିଟ୍କି କରି ଖାଇସନ୍ ଯେନ୍ ନୁନ୍ ମିର୍ଚା ଘଟା ଖାଇଲେ ଭଲ୍ ଲାଗ୍ସି ଇମ୍ୟୁନିଟି ପାୱାର୍ ବଢ଼୍ସି ଟିକେ ବଲ୍ସନ୍ ଫଲ୍ ଖାଇବାର୍ କଥା ତ ସେଥିର୍ଲାଗି ଭାଞ୍ଜି ବୋଇଲେ ମୁଇଁ ଫଲ୍ ଖାଇମି ସେ ଦୁଇ ଜଣ ବୋଇଲେ ଦହି ଖାଇମି ତ ଠିକ୍ ଅଛେ ଯେ ଯେନ୍ଟା ଖାଇବ ମୁଇଁ ହେଟା କହିଦେମି ବାକି ମୁଇଁ ଇଟା ଶାଗ୍ ବାଛି ସାର୍ସି ଆଉ ଖାଇବାର୍କେ ଦେମି ଖାଇବ ବୋଇଲି ଯେ ହଁ ବୋଇଲି ଆଉ ବେଶୀ ନେସି କମ୍ ଏ ବହୁତ ଜଲ୍ଦି ଜଲ୍ଦି ତାର୍ ମାନେ ବାଛି ହେଇଗଲା ତ ଠିକ୍ ଅଛେ ମୁଇଁ ବାଛି ନେସି ମ୍ୟୁଜିକ୍ ଦେଇ ନେଉଛେ କଲା ଜହ୍ନି ଝୁଲେଟ୍ ଆଡ଼େ ଭାଜି ଶାଗ ବାଛି ସାଇନ୍ ନେଲି ନ ଇଟା ରାନ୍ଧମା ଏଚକା ଭାଜି ଶାଗ ଆଉ କଲା କେତେ ବାଜିଥିଲି ଏଚକା ବୋଲିବି ଯେ ଦେଖ୍ମି ଆଉ ଇଟା ଇଞ୍ଛନ୍ ଖେତୁ ଖେତକେ ଯାଇଥିଲି ନେଇ ଏହାଦି ବାହାରୁଛେ ଜହ୍ନି କଲା ଆଉ ଇଟା ଫିର୍ ଶାଗ ମୂଲା ଶାଗ ନାଇଁ ଆଜି ଭାଜି ଶାଗ ଆନିଛନ୍ ଆଉ ହେପି ନିପି ମୁଲଉ ଛନ୍ ଲେସୁନ୍ ଶାଗ କରିଦେମୁ ଆଉ ପୁତଲି ଖେଲୁଛେ ଦେଖୁନ୍ ପୁତଲି ଖେଲୁଛନ୍ ଛୁଆମାନେ ବସିକରି ନ ଆଉ ପେନ୍ ବି ବର୍ଷା ହେଉଛେ ଦେଖୁନ୍ ପେନ୍ ବର୍ଷା ହେଉଛି ଆଉ ଦେଖୁନ୍ ସେଟା ରେକ୍ ନିକେ ଯେନ୍ ଥୁଥିଲୁ ରେକ୍ ନିକେ ହେଟା ନ ଭାଞ୍ଜି ବସିଛନ୍ ଇଟା ହେଲେ ସମସ୍ତେ ଲାଗୁଛନ୍ ଇଟା ପେନ୍ ପବନ ଆସୁଥିଲା ଯେ କପଡ଼ା ଗୁଟେ କପଡ଼ା ଗୁଟେକେ ଖାପି ଦେଇଛେ ଆଉ ଇଟା ରେକ୍ ଏନ ରଖିଦେଇଛୁଁ ରେକ୍ ଟିକେ ଟେବୁଲ୍ର ଭିତର୍କେ ପଶିଛେ ଟେବୁଲ୍ଟା ଲଗେଇକିରି ରଖିଥିଲି କାନ୍ଥିତୁ ବେଲେ ନିକେ ରେକ୍ ରହିଲା ବେଲେ ଆଗ୍କେ ଟେବୁଲ୍ ଟିକେ ବଢ଼େଇ ଦେଇଛେ ଆଉ ଏନ କଣାଟେ ଥିବ ଯେ ଦେଖିପାରୁଥିବେ କଣାରୁ ପେନ୍ ଟିକେ ଟିକେ ଥିପୁଥିଲା ବେଲେ ସେଥିର୍ଲାଗି ଆଗ୍କେ ଫସରେଇ ନେଲୁ ରେକ୍ଟା ଏନ ରଖିଦେଲୁ ସବୁ ଡବା ଡୁବି ଯାହା ଥିଲା ଖୁରିକିନା ଗଲେ ସବୁକେ ଭରି ଦେଇଛେ ଏଭରମ ଜେଭରମ କରି କରି ଆଉ ଏନ ତୁନ୍ ଶାଗ ମୁଇଁ କାଟୁଛେ ଏଇଟା ଆଉ ଏହା ଛିନିକା ହେପି ନିପି ଭାଞ୍ଜି କରି ଭାତ ଖାଇବେ ତ ତାହାକୁ ମୁଁ ଖାଇବାର୍କେ ଦେଇନେସି ଭାତ ଟିକେ ଖାଇବେ ଆଉ ଏହାଦେ ପୁରା ସୁବିଧା ଲାଗ୍ଲା ସବୁବେଳେ ପୁରା ଉଷାର ପିସାର ଜାଗା ବାଗି ଲାଗ୍ଲା ଇଆଡ଼େ ଚୌକି ଯୁଗ ଥିଲିଛନ୍ ଇଆଡ଼େ ଝାଡ଼ୁଟା କୁଣେ ରଖିଛେ ଇଆଡ଼େ ଗୋଟେ ଝାରକା ଅଛେ ଇଆଡ଼ୁ ମୁନ୍ଗା ଶାଗ ବି ତୁରିକରି ଖାଇମି ବେଲେ ହେସି ଆଉ ଯୋଡ଼େ ଝାରକା ଅଛେ ବେଲେ ଆଉ ଇଆଡ଼େ ଫେରି ବାଟମୁହଁ ଏଇଟା ଦାରବନ୍ ହେଲେ ପବନଟା ପୁରା ପିଟି ପକାସି ତ ସେଥିର୍ଲାଗି ଇଆଡ଼େ ଇଟା କପଡ଼ାକେ ଦେଇ ନେଇଛୁ ଇଆଡ଼େ ମେଲା ଅଛି ଇଟା କୁନେ ଅଛି କି ନାଇଁ ବେଲେ କୁନ୍କେ ଯେନା ପାରି ହେତି ପବନ ବୋଲିକରି କୁନେ ରଖିଦେଇଛୁ ଆଉ ଠିକ୍ ଅଛେ ପରେ ଆପଣମାନଙ୍କ ସାଙ୍ଗେ କଥା ଲାଗୁଛେ ଫ୍ରେଣ୍ଡସ୍ ଆଉ ତିନ ବଜିଗଲା ଏଚ୍ ଖାନା ପିନା ସରଣ ସରଣ ତ ଜଷ୍ଟ ଖୁରିକିନା ଖୁରିକିନା ମାଜି କରି ଆଣିଛେ ଜଷ୍ଟ ଆଉ କପଡ଼ା ଲତା ଖୋଲିଛେ ପେନ୍ ଟିକେ ଟିକେ ପକାଉଛେ ତ ପରେ କଥା ଲାଗୁଛେ ବୋଇଲି ଆପଣମାନଙ୍କ ସାଙ୍ଗେ ମୁଇଁ ଆଉ କଥା ନାଇଁ ଲାଗିନ ଖାଇଲୁ ପିଇଲୁ ରେନ୍ସେଲି ରେନ୍ସେଲୁ ଖାଇଲୁ ପିଇଲୁ ଖୁରିକିନା ମାଜୁନ୍ ମାଜୁନ୍ ନେଇକେ ତିନ୍ ବଜିଗଲା ପୁରା ତିନ୍ ବଜି ଯାଇଥିଲା ନା ତ ଏଇଟା ତିନ୍ ବଜେ କପଡ଼ାଟା ତା ଫେର୍ ଡବଲ୍ କାଚିଲି ଯେନ୍ଟାକି ପେନ୍ ବାଲ୍ଟି ନେଇକରି ସବୁକେ ବୁଥି ବୁଥି କାଚିଲି ଆଉ ଫେର୍ ଖରାପ ଟିକେ କଲା ବାଗି ତାମାନେ ଫଟକଲା ବାଗି କଲାକି ସବୁକେ ଶୁଖେଇ ଦେଇଥିଲି ଆଉ ଶୁଖେଇକରି ଏଇଟା ତଲ୍କେ ଫେର୍ ଆନିଯାଇଛେ ଆଉ ତାପରେ ଫେର୍ ଟିକେ ବାଗିରି ଗଲାକି ଫେର୍ ପେନ୍ ଭୁରବାର ଭୁରବାର ବର୍ଷି ନେଲା ଆଉ ଲାଇନ୍ ଅଛି କି ନାନ ବୋଲିକି ଏଇଟା ପଚାରୁଥିଲି ଛୁଆକୁ ଯେ ନାନ ଲାଇନ୍ ବୋଲିକରି କହୁଥିଲି ତ ଠିକ୍ ଅଛି ଆମେ ଟିକେ ରେଷ୍ଟ ନେସୁଁ ହ୍ୟାଲୋ ଫ୍ରେଣ୍ଡସ୍ ଗୁଡ଼୍ ଇଭିନିଂ
आउ समस्त इवनिंग गुड इवनिंग आउ यार इवनिंग टाइम हो गलान 6:30 बजी गलान आउ बेलान के निके पेन टे फिर फुरफार दिन सारा तीन दिन हलान जे नहीं के पूरा दिन सारा पेन बरसुचे दिन सारा बरसुचे तो एज भी तार मैंने भुरभार पेन बरसुचे तेल यहाँ भी टेत पकई नौचे फिर फटके नौचे तो यहाँ टिके फटकईचे ने बरसार झिझार भी ना पड़वा आ मुई रांधवार लि ऊपर के चढ़ी आसली न यहाँ से निका रांधी न तार मैंने देख गैस रे चढ़ई देछे भात गोटे आड़े झुलेट भाजी दौछे आउ समस्ते भात ने खाऊ अधा रोटी खेमु अधा भात खेमु तो से तरकारी टाइप करमी आलू पातर घंटार आउ झुलेट भाजी देछे आउ चटनी चुटना रेती देमी रेती देसी केंदा बोलस बोलस बाटमी चटनी तार मैंने अभ्यास है घरे मोर माँ घर हेन्ता कहते बेले नहीं के अभ्यास है एक्चुअली मोर बड़ बापा ना आसी तो से लगे रेत बारटा कहसन माँ घर पर अभ्यास है रेत बारटा तो मुझे बाटमी चटनी आउ का करमी देखुचे ना वीडियो कहीं न एंड करमी आदि वीडियो भल लगा बोले लाइक टे करेंगे चैनल जब कहीं नुआ छे प्लीज सब्सक्राइब करने तार पाखे थी बेल आइकन के भी टिपी नेबी।